కోకో ఎలాగో అగ్రీ చేసి ఉంటాను. చాస్టికో లేమో చాపిన పోచిన టైం ఉండి ఎసిరి కాతే తుమర్ కాపీకి మే లాద్ మార్లి గుడే లాద్ మార్లి కి తుమర్ పాంచ్ కే ఫోన్ లో కొల్లి ଟିକେ ଫୋନ୍ କରସି ର ଦେଖତ ଦେଖତ କେନ୍ତା କେନ ପଡ଼ିଗଲୁ କେଁ ମୋର ନିଜର ବୋଲି କେହି ପହିଲେ ମୋର ଜୀବନ ବଚା ଦେବ ହଁ ହଁ କାଁ ହେଲା କାଁ ହେଲା ମୋତେ ପହିଲେ ପାଣି ଟିକେ ଆଣିକିରି ଦେଇ ଦେବ ପାଣି ପିଇବୁ ତ ର ର ର ର କାଁ ହେଲା ଯେ ତତେ ର ର ତୁଇ ଦମ ଧର ଦମ ଧର ପାଣି ପାଣି ଆଣିକି ଦେଉଛ ର ର ଏ ବାକୁ ମାର ଦେଇ ଜନ କାଁ ହେଲା ତୁମେ କିଡ଼ି ଲଲା ଯେ ଉପର ବାଲା ବି ଅଛେ ମୋତେ ମୋର ଲାଗି ଆଦେ ଧର ଧର ହେ ନଲକୁଆନୁ ପାଣି ଟିକେ ଆଣିଲି ଧର ତ ପି ଧର ଧର ଭଗବାନ ଭାଇ ଲୋକ ଧର ଦେଖ ତ ଦେଖ ତ କେନେ ପଡ଼ିଗଲୁ କି କାଁ ହେଲା କି କିଏ ମାରିଛେ ହେଲେ କହ ଦେ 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 ଠିକ ଅଛେ ଉପର ବାଲା ବି ଯାହାକେ ପଥରଟେ ଦେଇଦେଲେ କି ତାର ଲାଗି ପଥରଟେ ରଖିଦେସି ଯିବୁ କାଁ ହେଲା ଆଚ୍ଛା ଶୁନ ସେ ବାର ରକମ କଥା ଛାଡ଼ ତୁଇ ଚଲ ହସ୍ପିଟାଲକେ ଯାଉ ର ମୁଇଁ ଫୋନ କରିଥିଲି ସେ ପିଲାମାନଙ୍କେ ଯେ ହ୍ୟାଲୋ ହଉ ଆଜ୍ଞା ଅଛନ୍ ତ ହଁ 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 ନଉଛେ ବୋ ନଉଛେ ସେ ଲଲିତ ଦାବ ପଡ଼ି ହେଇଗଲା କି କାଁ ହେଲା ଯେ ଖୁନ ଖରାପା ହେଇଯାଇଛେ ଏଠାନେ ଚଲ ପହଞ୍ଚ ହେଠାନକେ ସବୁ ହଉ ସବୁ କଥା ତ ତୋତେ କହିଦେଲି ଜାଣିଲୁ ହସ୍ପିଟାଲରେ ଟିକେ ଦୂରିଆ ନେବି କାଁ ହେଲା ଗୋଟେ କଥା ଏତିକି ମୁଁ ଟିକେ ଯାଉ ତୋର ପିଲାମାନେ ସାଙ୍ଗସାଥି ପଳେଇ ଆଇଲେ ଆଦି ପେନ୍ କିଲର ଗୋଟେ କାଣ ବୋଇଲେ ପେନ୍ କିଲର ବୋଇଲେ ତ ହଁ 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 ପେନ୍ କିଲର ଗୋଟେ ଦେଇଛ ଯେନ୍ ଦୋକାନ ବତା ନଉଥିଲା ହଇ ହଇ ଏଇଠି ଯାଉ କାଁଟା ସେ ଟିଞ୍ଚର ଫିଞ୍ଚର କାଁ କାଁଟା ଦେଇଛ ଲଗେଇ ଦେଇଛ ଏ ଗୋଟେ କଥା କହିବି କହ କାଁ ସବୁ କଥା ତ କହିଲି ମୋତେ ଗୋଟେ କାମ କରୁ ବତେଇ ଦେଉଛେ
ଏଖାନ କ୍ଷେତ କଲା ଦିନ ହଁ ମୋ ନେ ପଇସା ପତର କିଛି ନିନ ଏଖାନ ଛୁଆ କହୁଛେ ଯେ ମୁଇଁ ପଢ଼ିବି ବୋଲଛେ ପଇସା ନିନ ପଢ଼ିଲୁ କି ତତେ କାଁ ହେଇଛେ କିଏ କାଁ କରିଛେ ତୁ କିଲ୍ ନି ପଡ଼ିବ ମୁଇଁ ସବୁଦିନ କେବେ ହେବାଟେ ଯାଇନି ବଛର ମୁଡ଼େ ହେନ୍ତା ମାସେ ପନ୍ଦର ଦିନ ଦୁଇ ଦିନ ଝିଞ୍ଜିସି କାଁ ହେଲା ତାର ନା ବୋଉ ବା ସେ ମାଇକିନିଆଟା ବୋଲଛୁ ଯେନ୍ ବାଟେ ଯାଉଛୁ ଆମେ ହଁ କିନି ଦଶ ଆଉ ଦୂରେ ବୁଲି ନବ ବୁଆ ବୁଆ ହଗି ବସୁଛେ ସତ କଥା କହିଦେଇଛେ ମୁଇଁ ଖୋଲିକିରି ବୁଆ ମୋର ଅନ୍ତର କଦର ନିନ ସବୁଦିନ ଯେନ୍ ମୁଇଁ ତିନ ଦିନ ଚାରି ଦିନ କରି ନ ଭିତରେ ହଇବ ଯଦି କାଁ କହିଲୁ କାଁ ତାକେ କିଛି ନି କହି ମୁଇଁ ଯେତେବେଳେ ଚିସିକିନି ସେ ଫସ୍କିରି ଉଠି ଦେସି ଯେତେବେଳେ ଚିସିକି ଫସ୍କିରି ଉଠି ଦେସି ହଁ ହେଲେ ତିନ ଦିନ ଏନ୍ତା ହେଇଛେ ହେଲେ ଏଇଟା ଚେୟାର ନମ୍ବର ଦିନ ଆସିକିନି ତାର ଘର ପୋଖରୀ ଯାକରେ ଯେତେବେଳେ ହେଲେ ଇଏ ସାତକେ ସତର କାଣା କରିଛେ ଯେ ଡୁଙ୍ଗି ଦେଖିଥିଲା କି କାଁ ବୋଲଥିଲା ବୋଲି ଇ କଥାଟା ହେଇଛେ କଥାଟା ନି ବୁଝି ଶୁଣ ତମେ ଗରିବ ଲୋକ ହେଲେ ବି କାଁ ହେଲା ସରକାର ଘରକେ ଘର ଗୁଟେ ଗୁଟେ ପାଖାନା ଦେଇଛେ ବାର ହଜାର ଟଙ୍କା ଥି ଦେଇଛେ ତ ବାର ହଜାର ଟଙ୍କା ଥି ଦେଖ ଲେଖା ହେଇଛେ ସେନେ କାନ୍ଥି ମାନକେ ବି କିଏ ହିତାଧିକାରୀ ନା ଲେଖା ହେଇଛେ କି ଲେଖା ହେଇଛେ ବ୍ଲକ କେନ୍ଟା ଆମେ ଗରିବ ଲୋକ ଯଦି ପାଖନାଟେ ସରକାର ଦେଲା ପଢ଼ାଲୁ ବେଲେ ହେଡ଼େ ଧନୀ ଲୋକ ଘର ମାନେ ଅଛନ୍ ଏଟା ପାଖନାଟେ ବନେ ନି ପାରବାର ତାଙ୍କ ଜୀବ ଯଦି ବାହାରୁଛନ୍ ତ ବସୁଛନ୍ ବେଲେ ମୋର ବି ପିଟି ଦେଲେ ଯେ ଇଜ୍ଜତ ଗଲା ତାର ମାଇକିନା ସେ ଘର ମୋର ବି ଇଜ୍ଜତ ଗଲା ଯାଉଛେ ବେଲେ ହେତିର୍ ଲାଗି ମୁଇକିନି ଆର୍ ଜୁଡ଼ୁଛେ ଇଏ ବୁଆ ତୁମେ ନି ବୁଝି ସୁଝିକିରି ଏନ୍ତା କାମ ନି କର ତୁମେ ବାହାରକେ କାଁଯେ ଯିବ ଆଉ ଏ ଧନ୍ଦା କାଁଯେ ବି ହେବ ବୋଲେ କେନ ଜୀବନଟା ଫୁଟକିରି ନି ମରଲା ତି ଥିଲି ଯେ ପାଣି ଗିଲା ସେଥିଲୁ ହଁ ହେଟା କଥା ତୁ କହୁଛୁ କିଏ ହେତି କହ ତ ହେଟା ପୁରା ଏଖାନ ପଞ୍ଚାୟତ କଥା ପକାମା ଏ ବା ଗୋଟେ କାମ କର ମୁଇଁ ଜାଣୁଛେ ବା ମୁଁ ନେଇକିନି କେସ୍ ପତର ଲଢ଼ବାର ଲାଗି ମୋର ତା କହିନି ଯେ ନି ବୋ ଦାଦା କହି କେଜେ ପଡ଼ବା ହେତି କାଁ କରୁଛନ୍ ଜାଣିଛୁ ବଏଲର ଆନି ଆନିକିରି ରଖୁଛନ୍ ବୋ ଆଉ ହେନୁ ଓଜନ କରିକିରି ଦଉଛନ୍ କିଏ ଛେଲ ରଖୁଛେ ହେତି ଭଗବାର ନି ହେତି ଦେଇକିରି କିଏ ଢିମକା ଚାନ୍ଦି ବଗ ବି ରଖୁଛନ୍ ପୁରା କୋ ହେତି ଫାସ୍ ପକଉଛନ୍ ଦାରୁ ହେଟା କି କିଏ ଦେଖବା ଆମେ କହିଲେ କିନି ହଁ ପଡ଼ିକି ତାପରେ ଉଠାବେ ଯେ ବୁଆ ହେତିକି କଥା ନି ଯା ବୁଆ ଯଦି କାଣ କହିଲେ କହିଲୁ ବୋଲେ ପିଟି ପୁଟା ପକାବେ ମୋର ଜୀବନ ତ ଦେଖୁଛ କିନ୍ତୁ ଦେଖରେ ମୋ ଛୁଆକେ ଭୋଟ ଟିକେ କରୁଛି ବୋଲି ଭାବିଛେ ବୁଆ ଗୋଟେ କାମ କରିବା ମୋତେ ଚଲ କିନି ଯେତିକି ଭେଜି ହସ୍ପିଟାଲ ଖର୍ଚ୍ଚ ତୁ ଟିକେ ବନ୍ଦ କରିଦେବୁ ବୁଆ ତୋର କିନି ଘର ଆସନ୍ତା ବର୍ଷ କାଳି ବର୍ଷର ଯେତିକି ଚାଷ ବାଡ଼ି ଅଛେ ତୋର ପଲା ରୂପାନୁ ସରପଞ୍ଚ ନେଇ ପକାବି କଥାଟା ହେଟା ଉପରେ ଯେତେ ସବୁ ହେତି ଛେଲ ରଖୁଛନ୍ ବୋ ହେତି କହିବି ସରପଞ୍ଚ ମାନଙ୍କର କଥା ବି କାଁ କହିବ ବୁଆ ଯିଏ ଏପିଏଲ ପାଇଲେ କି ଏପିଏଲ ନିଅ ବିପିଏଲ ପାଇଲେ ବିପିଏଲ ନି କିଏ ଅନ୍ତୋଦୟ ପାଇଲେ ଅନ୍ତୋଦୟ ନି ଯେ ନି ପାବା ଲୋକ ପାଉଛନ୍ତି କାହାର କଥା କାହିଁ କହିବୁ ହେଲେ ସବୁଟା ଛେଙ୍ଗା ଟେ ସବୁବେଳେ ଛେଙ୍ଗା ଚକେଲ ପିଠା ଆଉ ସେ ପଲମ ପିଠା ଦେଖିଛୁ ଯେତିକି ତୁ ଗୁରସି ବୁଡ଼େଇ ଦେବି ବୋଲେ ହେତ୍କି ଛେଙ୍ଗା ତୁ ବାହାରସି ସେଥିର୍ଲାଗି ମୁଇଁ ଆଉ କିଛି ନି କରେ ଦେଖ ତୁ ଯେନ୍ତା ହଉଛେ ଏନ୍ତା କରବୁ ଏନ୍ତା କର୍ମା ତୁ କହ ନି ଗୁଟେ କରି ତ ପଡ଼ବା କେତେ କହିକେ ଯେ ପଡ଼ବା କାହାକେ ଗୁଟେ କେନ୍ତା କର୍ମା କାହାକେ ଗୁଟେ କହେମା ମୁଇଁ ଖାଲି ଏତ୍କି କହିବି ଯେ ଦେଖ ସରକାର ସବୁ ସୁବିଧା ଦଉଛେ ଦଉଛେ
ପଇସା ତ ଦେଇଛେ ତାଙ୍କ ହାତି ନି ଲାଗବା ହଁ ନିଜର ହାତି ଲଗେଇକିରି ବୋଟଟା କର ବୋଲେ ଯାହାର ଅଛେ ହାତି ଲଗେଇକିରି ଏଇ ଯାହାଟା ଅଛେ ବୋଟଟା ତ 12,000 ଟଙ୍କା ଦେଇଥିଲା ଯେ ଏ 12,000 ବି ମୋଛି ଯଥା କଥା କିରି ପାନ ମାଗଲା ହଁ ହଇ ବୋଟଟା ତ ବ୍ୟବହାର କରୁଛୁ ମୁଇଁ ଜାଣିଛେ ମୁଇଁ ମାଇକିନି ଠକବାର ମୋର ଚା ପିଲା କେକିନି ବାହାର କେ ନି ଯିବାର ହଁ କିନ୍ତୁ ଇ ମାଇକିନି ଆର ଲାଗି ମାଇକିନି ବୋଲେ ଆମର ଗାଁର ବୋହ ଆଣି କୁଆ ବୁଆ କହିଲେ ଅସୁବିଧା ଅଜେ ନିକାନ ତୁଇ ସେ ତାର ନା ନି କହିବୁ କିନ୍ତୁ ସବକେ ମାନେ ଏଇଟା ଜିନିଷଟା ହଉଛେ ନା ବୋ ବରଂ ପ୍ରଚାର ପ୍ରସାର କରୁ ପ୍ରଚାର ପ୍ରସାର କରୁ ଘର କେ ଘର ଜନ୍ତା କରି ପାକେ ନାଟେ ହୁଇ ସବ ଏତେ ଭୋର ରଣ ତା ନି ବୁଝି ସି ଜିକିର ଦେଖ ତ ଏଇଟା ଦେଖ ତ ଦେଖ ମହା ଅଳୁଆ କଥାଟା କରଲେ ବୋ ଏଇଟା ଲେକିନ ସେ କିଛି ଦୁକାନ ଲେକିନ ସେ କା କିଲୋର ଦେଲେ ବୋଇଲେ ହଁ ପେନ କିଲୋର ହେ ଟିକେ ଭଲ ଲାଗିଛି ହଁ ଟିକେ ଦିଟା ଘୁରଲା ବୋ ବୁଆ ଚୁତିଲେ ଚୁତିଲେ ଓହୋ ହେବୋ କାନ୍ଦା କରବୁ ଇଟା କିନି ଦେ ଇଟା ଏଖନ ବୋସା ମାସ ଏଟା ପାଚି ପୁଜା ନି ପାଚା ନି ପାଚା ସ୍ଟିଚ ପଡିଛେ ହେତା ଆଚ୍ଛା ଲେ କାନ୍ଦା କରବୁ ହସ୍ପିଟାଲ କାଲି ଲେ କାଲି କେ ଜିମା ତୋର ମୁଡେ କା ଆଘାତ ହେଛେ ସ୍କ୍ୟାନିଂ ଫେନିଂ କରମା ଚଲ ତ ଚଲ ଚଲ ତୋର ବହୁ କେ କିଛି ନି କହୁ କଲେ କଲ ଦିମା କଥାଟା କିନ୍ତୁ ଆମେ ନିଚା କଥା ସୁନ ତୋର ବହୁ କେ ଏନ୍ତା ଏନ୍ତା ହେଇଛେ ବୋଲି ନି କହେ ନି କହେ ନେ ଗଲା ଯେ କିନି ସେ ପାର ଜାନୁ ଥିଲା ବୋଲି ବହୁତ କି ପଡଲା ଜନ୍ତା ନା ହେଇଛେ ବୋଲି କହୁ ତୋର ବହୁ କି ବାକି କଥା ନି କହେ ନି କହେ କିନ୍ତୁ ମୋର ଘରର କଥା ମୁଇ ମୋଚାବି ହଁ ମନର କଥା ହବୁ ଦାଦା ପୁରା ଜନ୍ତା କରି ହେଲେ ତମା ଚଲ ଏ ବାତ